ପ୍ରଥମ କଥା ହେଉଛି, ଯେଉଁମାନେ ପ୍ରକୃତରେ ସାଧକ, ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କର ନାମର ମହିମା ଜାଣିଛନ୍ତି, ଯେଉଁମାନେ ପ୍ରକୃତରେ ନାମ ଜପର, ଭଗବାନଙ୍କର ନାମ ଜପର ମହତ୍ଵକୁ ବୁଝିଛନ୍ତି, ଈଶ୍ୱରଙ୍କର ସ୍ମରଣ, ଈଶ୍ୱରଙ୍କ ନାମ ସ୍ମରଣ କରିବାର ମହତ୍ଵକୁ ବୁଝିଛନ୍ତି, ଯେଉଁମାନେ ପ୍ରକୃତରେ ଆଧ୍ୟାତ୍ମିକତା ଚେତନାପୂର୍ଣ୍ଣ ବ୍ୟକ୍ତିବିଶେଷ, ସେମାନେ କେବେ ହେଲେ ବି ସୁଖ ଶାନ୍ତି ପ୍ରାପ୍ତି କରିବା ଲୋଭରେ, ସୁଖ ଶାନ୍ତି, ସାଂସାରିକ ସୁଖ ଶାନ୍ତି ଭୋଗ କରିବା ଲୋଭରେ କେବେ ବି ଭଗବାନଙ୍କର ନାମ ଜପ କରନ୍ତି ନାହିଁ। ଯେଉଁମାନେ ପ୍ରକୃତ ସାଧକ, ଯେଉଁମାନେ ବାସ୍ତବିକରେ ଯେଉଁମାନେ ଈଶ୍ୱରଙ୍କର ନାମ ସ୍ମରଣ କରିବାର ମହତ୍ଵକୁ ବୁଝିଛନ୍ତି, ସେମାନେ କେବେ ହେଲେ ବି ଏଇ ତୁଚ୍ଛ ସାଂସାରିକ ସୁଖ ଶାନ୍ତି ପାଇବା ପାଇଁ, ଏଇ ସାଂସାରିକ ଭୋଗ ବିଳାସ ପାଇଁ କେବେ ହେଲେ ବି ସେମାନେ ଭଗବାନଙ୍କର ନାମ ଜପ କରନ୍ତି ନାହିଁ, କିମ୍ବା ସେମାନେ ଏଥିପାଇଁ କେବେ ବି ଭଗବାନଙ୍କର ନାମ ଜପ କରନ୍ତି ନାହିଁ, କିମ୍ବା ଈଶ୍ୱରଙ୍କୁ ଏଥିପାଇଁ ସ୍ମରଣ କରନ୍ତି ନାହିଁ। ଯେଉଁମାନେ ପ୍ରକୃତରେ ଆଧ୍ୟାତ୍ମିକତା ଚେତନାପୂର୍ଣ୍ଣ ବ୍ୟକ୍ତିବିଶେଷ, ଯେଉଁମାନେ ପ୍ରକୃତରେ ସାଧକ ଅଟନ୍ତି, ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କର ନାମ ସ୍ମରଣ କରିବାର ମହତ୍ଵକୁ ବୁଝିଛନ୍ତି, ସେମାନେ କେବେ ହେଲେ ବି ଏଥିପାଇଁ ଭଗବାନଙ୍କର ନାମ ଜପ କରନ୍ତି ନାହିଁ, କିମ୍ବା ଈଶ୍ୱରଙ୍କୁ ଏଥିପାଇଁ ସ୍ମରଣ କରନ୍ତି ନାହିଁ କି କିଛି ସାଂସାରିକ ସୁଖ ଶାନ୍ତି ମିଳିଯିବ। ଏ ତୁଚ୍ଛ ସାଂସାରିକ ଭୋଗ ବିଳାସ ପାଇଁ ସେମାନେ କେବେ ହେଲେ ବି ଭଗବାନଙ୍କୁ ଡାକନ୍ତି ନାହିଁ, ଭଗବାନଙ୍କର ନାମ ସ୍ମରଣ କରନ୍ତି ନାହିଁ କିମ୍ବା ନାମ ଜପ କରନ୍ତି ନାହିଁ। ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ଧନ ସଂଗ୍ରହ କରନ୍ତି, ଅଧିକ ଧନ ସମ୍ପତ୍ତି ସଂଗ୍ରହ କରନ୍ତି, ଯେଉଁମାନେ ଧନ ଉପାର୍ଜନ କରିବାକୁ ହିଁ ପ୍ରାଧାନ୍ୟତା ଦିଅନ୍ତି, ଯେଉଁମାନେ ଅଧିକ ଧନ ସମ୍ପତ୍ତି ଠୁଳ କରନ୍ତି, କାହିଁକି? ଭବିଷ୍ୟତରେ ଅଧିକ ସୁଖ ଶାନ୍ତି ଲାଭ କରିବା ପାଇଁ, ସେମାନେ ଛୋଟ ଛୋଟ ସୁଖ ପାଇଁ ସେମାନେ କେବେ ହେଲେ ବି ତାଙ୍କର ଧନ ସମ୍ପତ୍ତିକୁ, ଅମୂଲ୍ୟ ଧନ ସମ୍ପତ୍ତିକୁ ଅଯଥାରେ ଖର୍ଚ୍ଚ କରନ୍ତି ନାହିଁ। ସେମାନେ ତାଙ୍କର ଅମୂଲ୍ୟ ଧନ ସମ୍ପତ୍ତିକୁ ବ୍ୟର୍ଥରେ ଖର୍ଚ୍ଚ କରନ୍ତି ନାହିଁ, ନଷ୍ଟ କରନ୍ତି ନାହିଁ। ସେମାନେ ଭବିଷ୍ୟତ ପାଇଁ ବଡ ବଡ ସୁଖ ସୁବିଧା ପାଇଁ, ବଡ ବଡ ଭୋଗ ବିଳାସ ପାଇଁ ସେମାନେ ତାଙ୍କର ଧନ ସଞ୍ଚୟ କରନ୍ତି, ସମ୍ପତ୍ତିକୁ ଠୁଳ କରିକି ରଖନ୍ତି। ସେମାନେ ଛୋଟ ଛୋଟ ଖୁସି ପାଇଁ ସେମାନେ ନିଜର ଅମୂଲ୍ୟ ଧନ ସମ୍ପତ୍ତିକୁ ନଷ୍ଟ କରନ୍ତି ନାହିଁ। ଯେଉଁମାନେ ସାଂସାରିକ ସୁଖ ସୁବିଧାକୁ ଚାହାନ୍ତି, ଯେଉଁମାନେ ସାଂସାରିକ ସୁଖ ଶାନ୍ତି ପାଇବା ପାଇଁ ଇଚ୍ଛା ରଖିଥାନ୍ତି, ସେମାନେ ସାଧାରଣ ବୁଦ୍ଧି ରଖୁଥିବା ବ୍ୟକ୍ତି ବିଶେଷ ମାନେ, ତୁଚ୍ଛ ସାଂସାରିକ ମୂର୍ଖ ବ୍ୟକ୍ତିମାନେ ହିଁ ଯୋଉ ସାଂସାରିକ ସୁଖ ସୁବିଧାକୁ, ସାଂସାରିକ ଧନ ସମ୍ପତ୍ତିକୁ ହିଁ ପ୍ରକୃତ ଧନ ସମ୍ପତ୍ତି, ଅମୂଲ୍ୟ ଧନ ସମ୍ପତ୍ତି ବୋଲି ଭାବିଥାନ୍ତି ଏବଂ ଅଧିକରୁ ଅଧିକ, ଆବଶ୍ୟକତା ଠାରୁ ମଧ୍ୟ ଅଧିକ ଧନ ସଂଗ୍ରହ କରିଥାନ୍ତି ଭବିଷ୍ୟତରେ ବଡ ବଡ ସୁଖ ସୁବିଧା ପାଇଁ। କିନ୍ତୁ ଛୋଟ ଛୋଟ ଖୁସି ପାଇଁ ସେମାନେ ତାଙ୍କର ଅମୂଲ୍ୟ ସମ୍ପତ୍ତିକୁ ନଷ୍ଟ କରନ୍ତି ନାହିଁ। କାହିଁକି ନା ସେମାନେ ଭାବନ୍ତି, ଯୋଉ ସାଂସାରିକ ଯୋଉ ଖୁସି, ସୁଖ ସୁବିଧା, ଧନ ସମ୍ପତ୍ତି, ତାକୁ ହିଁ ସେମାନେ ବାସ୍ତବିକ ଧନ ସମ୍ପତ୍ତି ବୋଲି ଭାବନ୍ତି, ତାକୁ ହିଁ ସେମାନେ ବାସ୍ତବିକ ଖୁସି ବୋଲି ଭାବନ୍ତି। ସେଥିପାଇଁ ସେମାନେ ସାଂସାରିକ ସୁଖ ସୁବିଧା ପାଇଁ ଚେଷ୍ଟା କରୁଥାନ୍ତି। ଠିକ ସେହିପରି ଯେଉଁମାନେ ପ୍ରକୃତରେ ସାଧକ, ଯେଉଁମାନେ ପ୍ରକୃତରେ ଆଧ୍ୟାତ୍ମିକତା ଚେତନାପୂର୍ଣ୍ଣ ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ପ୍ରକୃତରେ ଭଗବାନଙ୍କର ନାମ ସ୍ମରଣର ମହତ୍ଵକୁ ବୁଝିଛନ୍ତି, ସେମାନେ ତାଙ୍କର ଅମୂଲ୍ୟ ଧନ ସମ୍ପତ୍ତି, ଈଶ୍ୱରଙ୍କର ନାମ ସ୍ମରଣ କରିବାର ମହାଶକ୍ତିକୁ, ତାଙ୍କର ତପ ବଳକୁ କେବେ ହେଲେ ବି ଏହି ସାଂସାରିକ ତୁଚ୍ଛ ବିଷତୁଲ୍ୟ ସାଂସାରିକ ସୁଖ ସୁବିଧା ପାଇଁ, ଏହି ତୁଚ୍ଛ ସାଂସାରିକ ଭୋଗ ବିଳାସ ପାଇଁ ସେମାନେ ତାଙ୍କର ଅମୂଲ୍ୟ ନାମ ଶକ୍ତିକୁ, ଭଗବାନଙ୍କର ନାମର ମହାଶକ୍ତିକୁ, ତପ ବଳକୁ କେବେ ହେଲେ ଏହି ସାଧାରଣ ତୁଚ୍ଛ ବିଷତୁଲ୍ୟ ସଂସାରର ସୁଖ ସୁବିଧା ଲାଭ କରିବା ପାଇଁ, ସୁଖ ଶାନ୍ତି ପ୍ରାପ୍ତି କରିବା ପାଇଁ, ସାଂସାରିକ ତୁଚ୍ଛ ସାଂସାରିକ ଭୋଗ ବିଳାସ ପାଇଁ କେବେ ହେଲେ ବି ସେମାନେ ଏତେ ବଡ ଅମୂଲ୍ୟ ସମ୍ପତ୍ତିକୁ, ଭଗବାନଙ୍କର ନାମ ଯୋଉ ଅମୂଲ୍ୟ ସମ୍ପତ୍ତି, କାହିଁକି ନା ପ୍ରକୃତ ସାଧକଙ୍କ ପାଇଁ, ପ୍ରକୃତରେ ଆଧ୍ୟାତ୍ମିକତା ଚେତନାପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଯୋଉ ଭଗବାନଙ୍କର ନାମ, ଈଶ୍ୱରଙ୍କର ନାମ ସ୍ମରଣ, ନାମ ଜପ, ଏହା ଅମୂଲ୍ୟ ସମ୍ପତ୍ତି ଅଟେ। ସେମାନେ ଏତେ ବଡ ଅମୂଲ୍ୟ ସମ୍ପତ୍ତିକୁ, ଅମୃତ ତୁଲ୍ୟ ଧନ ସମ୍ପତ୍ତିକୁ ସେମାନେ ଏଇ ତୁଚ୍ଛ ସାଂସାରିକ ଭୋଗ ବିଳାସ ପାଇଁ କେବେ ହେଲେ ବି ନଷ୍ଟ କରନ୍ତି ନାହିଁ। ଏହା ତ କେବଳ ସାଂସାରିକ ସୁଖ ସୁବିଧା ପ୍ରତି ଲୋଭ ରଖୁଥିବା ଏଇ ତୁଚ୍ଛ ସାଧାରଣ ବୁଦ୍ଧିବାଲା ମୂର୍ଖ ମଣିଷ ମାନଙ୍କର ଏହା ବିଚାର କି ଭଗବାନଙ୍କର ନାମ ଜପ କଲେ, ଈଶ୍ୱରଙ୍କର ନାମ ସ୍ମରଣ କଲେ ଆମକୁ ଏଇ ସାଂସାରିକ ସୁଖ ଶାନ୍ତି ମିଳିଯିବ। ଏହା କେବଳ ସାଧାରଣ ବୁଦ୍ଧିବାଲା ଲୋକଙ୍କର ବିଚାର ହୋଇଥାଏ। କିନ୍ତୁ ପ୍ରକୃତରେ ସାଧକଙ୍କର, ପ୍ରକୃତରେ ଆଧ୍ୟାତ୍ମିକତା ଚେତନାପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କର କେବେ ହେଲେ ବି, ଯେଉଁମାନେ ପ୍ରକୃତରେ ଈଶ୍ୱର ପ୍ରାପ୍ତି ଚାହାନ୍ତି, ସେମାନେ କେବେ ହେଲେ ବି ଏତେ ବଡ ଅମୂଲ୍ୟ ସମ୍ପତ୍ତିକୁ ଅଯଥାରେ ନଷ୍ଟ କରନ୍ତି ନାହିଁ। କାହିଁକି ନା ସେମାନେ ଜାଣିଛନ୍ତି କି ଯେତେ ଅଧିକ ଆମକୁ ଦୁଃଖ କଷ୍ଟ ମିଳୁଛି, ତା ଅର୍ଥ ହେଉଛି ଆମର ପୂର୍ବ ଜନ୍ମର ପ୍ରାରବ୍ଧ ପାପ କର୍ମଫଳ ଅଧିକରୁ ଅଧିକ ମାତ୍ରାରେ ନଷ୍ଟ ହେଇଯାଉଛି। ଯେତେ ଅଧିକ, ଯେତେ ଅତ୍ୟଧିକ କଷ୍ଟ ଦୁଃଖ ଆମର ଏଇ ସାଂସାରିକ ଜୀବନରେ ଆମକୁ ମିଳୁଛି, ସେତେ ଶୀଘ୍ର, ସେତେ ଅତ୍ୟଧିକ ଶୀଘ୍ରତାର ସହିତ, ସେତେ ଆହୁରି ଦ୍ରୁତ ଗତିରେ ଆମର ପ୍ରାରବ୍ଧ କର୍ମଫଳ, ପୂର୍ବ ଜନ୍ମର ପାପ କର୍ମଫଳ ଅତ୍ୟଧିକ ମାତ୍ରାରେ ନଷ୍ଟ ହେଇଯାଉଛି। ଆହୁରି ଅଧିକରୁ ଅଧିକ ଶୀଘ୍ରତାର ସହିତ ଆମେ ଭଗବାନଙ୍କର ନିକଟତମ ହେବାକୁ ଯାଉଛୁ। ତାମାନେ ସେମାନେ ବୁଝନ୍ତି ଯଦି ଆମକୁ ଅଧିକରୁ ଅଧିକ ଏହି ସାଂସାରିକ ଜୀବନରେ ଦୁଃଖ କଷ୍ଟ ମିଳୁଛି, ତାର ଅର୍ଥ ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବାର ସମୟ ପାଖେଇ ଆସିଲା। ତାର ଅର୍ଥ ହେଉଛି ଭଗବାନଙ୍କୁ ଈଶ୍ୱର ପ୍ରାପ୍ତିର ସମୟ ଅତି ନିକଟତମ ହେଇଗଲା। କାହିଁକି ନା ହଉଛି ଆମର ପୂର୍ବ ଜନ୍ମର କର୍ମଫଳ, ପ୍ରାରବ୍ଧ, ଯୋଉ ପାପ କର୍ମ ସଞ୍ଚିତ, ଯୋଉ ପାପ କର୍ମଫଳ ରହିଛି, ତାହା ନଷ୍ଟ ହେଇଯାଉଛି। ତେଣୁ ସେଥିପାଇଁ ହିଁ ଆମକୁ ଦୁଃଖ କଷ୍ଟ ମିଳୁଛି। କିନ୍ତୁ ଯୋଉମାନେ ଯୋଉମାନେ ସାଂସାରିକ ସୁଖ ସୁବିଧା ଲୋଭରେ ରହୁଛନ୍ତି, ସେମାନେ ବହୁତ ଖୁସିରେ ରହୁଛନ୍ତି। ଯୋଉମାନେ ସାଂସାରିକ ସୁଖ ସୁବିଧାକୁ, ସାଂସାରିକ ସୁଖ ଶାନ୍ତିକୁ ପାଇବା ପାଇଁ ହିଁ ପ୍ରାଧାନ୍ୟତା ଦେଉଛନ୍ତି, ସେମାନେ ବହୁତ ଖୁସିରେ ରହୁଛନ୍ତି। ତେଣୁ ତାଙ୍କୁ ଦେଖି କେବେ ବି ଆଧ୍ୟାତ୍ମିକତା ଚେତନାପୂର୍ଣ୍ଣ ବ୍ୟକ୍ତିବିଶେଷ ମାନେ, କେବେ ବି ପ୍ରକୃତ ସାଧକ ମାନେ ବିଚଳିତ ହୁଅନ୍ତି ନାହିଁ, ବ୍ୟଥିତ ଚିନ୍ତିତ ହୁଅନ୍ତି ନାହିଁ କି ସେମାନେ ଏତେ ଖରାପ କାମ କରୁଛନ୍ତି, ସେମାନେ ଏତେ ହେଉଛି ସାଂସାରିକ ଲୋଭ ମୋହ ମାୟାରେ ବ୍ୟତିବ୍ୟସ୍ତ ରହୁଛନ୍ତି, ସାଂସାରିକ ସୁଖ ଶାନ୍ତି ପାଇବା ପାଇଁ ଦିନ ସାରା ସେମାନେ ବ୍ୟସ୍ତ ରହୁଛନ୍ତି, ତଥାପି ସେମାନେ ଏତେ ଖୁସିରେ ରହୁଛନ୍ତି। ସେମାନେ କୌଣସି ଭଲ କର୍ମ କରୁନାହାନ୍ତି, ସେମାନେ ଦୁନିଆର ସବୁଠାରୁ ବେଶୀ ବେଶୀ ପାପ କର୍ମ କରୁଛନ୍ତି, ତଥାପି ସେମାନେ ଏତେ ସୁଖରେ ରହୁଛନ୍ତି, ଏତେ ଖୁସିରେ ରହୁଛନ୍ତି। କିନ୍ତୁ ଆମେ ଏତେ ଭଗବାନଙ୍କ ନାମ ଜପ କରୁଛୁ, ଆମେ ଏତେ ଈଶ୍ୱରଙ୍କର ସ୍ମରଣ କରୁଛୁ, ତଥାପି ଭଗବାନ ଆମକୁ କାହିଁକି ଏତେ ଦୁଃଖ କଷ୍ଟ ଦଉଛନ୍ତି? ତାର କାରଣ ହଉଛି ଆମର ପୂର୍ବ ଜନ୍ମର ଯୋଉ ବାକି ଥିଲା, ପୂର୍ବ ଜନ୍ମର ଯୋଉ ଋଣ ଥିଲା, ଯୋଉ ପୂର୍ବ ଜନ୍ମର ପ୍ରାରବ୍ଧ କର୍ମଫଳ, ଯୋଉ ପାପ କର୍ମ, ସଞ୍ଚିତ ପାପ କର୍ମ ଥିଲା, ସେ ଋଣ ପରିଶୋଧ ହେଇଯାଉଛି, ଧୀରେ ଧୀରେ ତାହା ସୁଝି ଯାଉଛି। ତ ଏହା ଆନନ୍ଦର କଥା, ଏହା ପ୍ରସନ୍ନତାର କଥା, ଏହା ଖୁସିର କଥା। ଯଦି ଆମ ଜୀବନରେ, ସାଂସାରିକ ଜୀବନରେ ଅଧିକରୁ ଅଧିକ ଦୁଃଖ କଷ୍ଟ ମିଳୁଛି, ତ ଏଥିରେ ଆମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଥିରେ ଆମକୁ ଖୁସି ହବାର ସମୟ ଆସିଛି, ଆମକୁ ପ୍ରସନ୍ନତା ହବାର କଥା। କାହିଁକି? ତାର ଅର୍ଥ ହଉଛି ଯେଉଁ ପୂର୍ବ ଜନ୍ମର ସଞ୍ଚିତ ପାପ କର୍ମଫଳ ଆମର ଶୀଘ୍ରତାର ସହିତ, ଅତି ଶୀଘ୍ର ଶୀଘ୍ରତାର ସହିତ ଦ୍ରୁତ ଗତିରେ ନଷ୍ଟ ହେଇଯାଉଛି, ଯାହାଦ୍ୱାରା ଆମେ ପବିତ୍ର ହେଇଯାଉଛୁ ଆଉ ଭଗବାନଙ୍କର ନିକଟତର ହେଇଯାଉଛୁ ଆଉ ଆମର ଭଗବାନଙ୍କୁ ପ୍ରାପ୍ତି କରିବାର, ଈଶ୍ୱର ପ୍ରାପ୍ତିର ସମୟ ପାଖେଇ ଆସିଲା। ତ ଏହା ଖୁସିର କଥା, ଏହା ଆନନ୍ଦର କଥା, ଏହା ଉଲ୍ଲାସର କଥା, ଏହା ସୁଖକର ବିଷୟ, ଏହା ଦୁଃଖକର ବିଷୟ କେବେ ହେଲେ ବି ନୁହେଁ।